ମିଳିଲାନି ମହାପ୍ରୟାଣ ଗାଡ଼ି, ସମ୍ପର୍କୀୟ ବାଇକ୍ରେ ବୋହି ନେଲେ ଶବ। ପରିବାର ମେଡିକାଲରୁ ଶବ ନେବା ପାଇଁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବା ପାଇଁ ଗୁହାରି କଲେ। ପ୍ରଶାସନ ଗାଡ଼ି ଦେଲେନି, ବାଇକ୍ରେ ଶବ ବୋହି ନେଲେ ପରିବାର। ଏହି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଗୁମ୍ମା ସ୍ୱାସ୍ଥ୍ୟ କେନ୍ଦ୍ରରେ। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ କରିଛନ୍ତି। ଏମିତିକି ମେଡିକାଲରୁ ଶବ ନେବା ପାଇଁ ସରକାର ନିଃଶୁଳ୍କ ଗାଡ଼ି ଯୋଗାଇ ଆସୁଛନ୍ତି। ହେଲେ ଗୁମ୍ମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଦେଇଛି। ସୂଚନା ଅନୁଯାୟୀ, ସେରଙ୍ଗ ଗ୍ରାମର ଚନ୍ଦ୍ରଧ୍ୱଜ ସିଂ, 62 ବର୍ଷ, ଗତକାଲି ଅସୁସ୍ଥ ହେବାରୁ ତାଙ୍କୁ ନିକଟସ୍ଥ ଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ଗୁରୁତର ହୋଇ ପ୍ରାଣତ୍ୟାଗ କରିଥିଲେ। ଡକ୍ଟର ଆଲୋକ ଚନ୍ଦ୍ର ଧ୍ୱଜଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଶବ ନେବା ପାଇଁ କାର୍ଯ୍ୟରତ କର୍ମଚାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ପରିବାର ଲୋକ ବାଇକ୍ରେ ମୃତ ଶରୀରକୁ ନେଇଥିବା ଜଣାପଡ଼ିଛି। ଚର୍ଚ୍ଚାର ବିଷୟ କି ସରକାରର ମାଳ ମାଳ ଯୋଜନା କାହା ପାଇଁ? ଜଣେ ନିରୀହ ଗରିବ ଲୋକ ସରକାରର ଯୋଜନାରୁ ବଞ୍ଚିତ ହୋଇ ଗାଡ଼ିଟିଏ ଭଡ଼ାରେ ନେଇପାରୁନାହାନ୍ତି, ଆଉ ବାଇକ୍ରେ ଶବ ନେବାକୁ ବାଧ୍ୟ ହେଉଛନ୍ତି। ତେଣୁ ବୁଦ୍ଧିଜୀବୀମାନେ ଏହାକୁ ଘୋର ନିନ୍ଦା କରିବା ସହ କାର୍ଯ୍ୟରତ କର୍ମଚାରୀଙ୍କ ଏହାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ପରିବାର ଦାବି କରିଛନ୍ତି। ଏ ସମ୍ପର୍କରେ ଗୁମ୍ମା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ପଚାରିବାରୁ ଏ ବିଷୟ ମୋ ନଜରକୁ ଆସିନଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିପିଟି ଟିଭି ଲାଇଭ୍।